ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ରକେସନ୍ ଯାତ୍ରା ଗପସପ ରାଜେନ୍ଦ୍ର ଫେସବୁକ୍ ଆଇଡ଼ିରେ। ମୁଁ ରାଜେନ୍ଦ୍ର। ଆଜି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି ଯାତ୍ରା ପ୍ରଯୋଜିକା ରାନୀ ପଣ୍ଡାଙ୍କ ଯାତ୍ରା ନାଟ୍ୟ ମଣ୍ଡପ ତା'ର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ କେଉଁ କେଉଁ କଳାକାରମାନଙ୍କୁ ଚୁକ୍ତିବଦ୍ଧ କରିଛି, କେଉଁ କେଉଁ କଳାକାରମାନେ 26-27 ଯାତ୍ରା ଋତୁରେ ନାଟ୍ୟ ମଣ୍ଡପରେ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇବେ। ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ ନାଟ୍ୟ ମଣ୍ଡପ ଏପର୍ଯ୍ୟନ୍ତ ସୁଦ୍ଧା କେଉଁ କେଉଁ କଳାକାରମାନଙ୍କୁ ଚୁକ୍ତିବଦ୍ଧ କରିଛି। ବିଶେଷ କରି ରାନୀ ପଣ୍ଡାଙ୍କ ନାଟ୍ୟ ମଣ୍ଡପରେ 26-27 ଯାତ୍ରା ଋତୁରେ ବଲିଉଡ଼ ଖଳନାୟକକୁ ଦେଖିବା ପାଇଁ ପାଇବେ। ମନେ ରହିଲା, ବଲିଉଡ଼ ଖଳନାୟକକୁ ଦେଖିବା ପାଇଁ ପାଇବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତୁ ଥିଲେ ସରିବନି ଫଗୁଣ ମାସ। ଆଜ୍ଞା, ପୁଷ୍ପଲତା ପଣ୍ଡା ପ୍ରଯୋଜିତ ଯାତ୍ରା ନାଟ୍ୟ ମଣ୍ଡପ ତାର ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ଷ୍ଟାରକାଷ୍ଟ ଘୋଷଣା କରିସାରିଛି। ସେହି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ କେଉଁ କେଉଁ କଳାକାରମାନେ ରହିଲେ, ଚାଲନ୍ତୁ ଜାଣିବା। ଅଭିନେତା ଅକ୍ଷୟ ବସ୍ତିଆଙ୍କୁ 26-27 ଯାତ୍ରା ଋତୁରେ ନାଟ୍ୟ ମଣ୍ଡପରେ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇବେ। ହାସ୍ୟ ଅଭିନେତା ଗୁଡୁଙ୍କୁ ପୁଣି ଥରେ ସେଇ ନାଟ୍ୟ ମଣ୍ଡପରେ ଦେଖିବା ପାଇଁ ପାଇବେ 26-27 ଯାତ୍ରା ଋତୁରେ। ସ୍ନେହାଶ୍ରୀ, ଅଭିନେତ୍ରୀ ସ୍ନେହାଶ୍ରୀଙ୍କୁ ଆପଣମାନେ 26-27 ଯାତ୍ରା ଋତୁରେ ପୁଣି ଥରେ ସେ ନାଟ୍ୟ ମଣ୍ଡପରେ ଦେଖିବା ପାଇଁ ପାଇବେ। ଅଭିନେତ୍ରୀ ମନ୍ଦାକିନୀ, ଯାହାର ଅଭିନୟ ବହୁତ ସୁନ୍ଦର, ସେ ମନ୍ଦାକିନୀକୁ 26-27 ଯାତ୍ରା ଋତୁରେ ନାଟ୍ୟ ମଣ୍ଡପରେ ଦେଖିବା ପାଇଁ ପାଇବେ। ଅଭିନେତା ରୋହନଙ୍କ ଅଭିନୟ ଆପଣମାନେ ସମସ୍ତେ 26-27 ଯାତ୍ରା ଋତୁରେ ନାଟ୍ୟ ମଣ୍ଡପରେ ଦେଖିବା ପାଇଁ ପାଇବେ। ମାମାଲିଙ୍କୁ ଏଥର 26-27 ଯାତ୍ରା ଋତୁରେ ନାଟ୍ୟ ମଣ୍ଡପରେ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇବେ। ଅଭିନେତା ସୌମ୍ୟକୁ 26-27 ଯାତ୍ରା ଋତୁରେ ନାଟ୍ୟ ମଣ୍ଡପରେ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇବେ। ନାଟ୍ୟ ମଣ୍ଡପରେ 26-27 ଯାତ୍ରା ଋତୁରେ ଅଭିନେତା ତାପସଙ୍କୁ ଦେଖିବା ପାଇଁ ପାଇବେ। ଅଭିନେତ୍ରୀ ରାନୀ ପଣ୍ଡାକୁ ସେଇ ନାଟ୍ୟ ମଣ୍ଡପରେ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇବେ। ଅଭିନେତା ସୁଦର୍ଶନକୁ ଆପଣମାନେ 26-27 ଯାତ୍ରା ଋତୁରେ ନାଟ୍ୟ ମଣ୍ଡପରେ ଦେଖିବା ପାଇଁ ପାଇବେ। ସସ୍ମିତାକୁ ଆପଣମାନେ 26-27 ଯାତ୍ରା ଋତୁରେ ସେ ରାନୀ ପଣ୍ଡାଙ୍କ ଯାତ୍ରା ଅନୁଷ୍ଠାନରେ ଦେଖିବା ପାଇଁ ପାଇବେ। ସିଙ୍ଗର ପ୍ରମୋଦ 26-27 ଯାତ୍ରା ଋତୁରେ ନାଟ୍ୟ ମଣ୍ଡପରେ କାର୍ଯ୍ୟରତ ରହିବେ। ଅଭିନେତା ଲିଟୁ 26-27 ଯାତ୍ରା ଋତୁରେ ନାଟ୍ୟ ମଣ୍ଡପରେ କାର୍ଯ୍ୟରତ ରହିବେ। କଳ୍ପନା 26-27 ଯାତ୍ରା ଋତୁରେ ତାଙ୍କ ଜଲବା ଦେଖିବା ପାଇଁ ପାଇବେ ସେଇ ନାଟ୍ୟ ମଣ୍ଡପ ପେଣ୍ଡାଲ। ଶ୍ରୀଙ୍କୁ 26-27 ଯାତ୍ରା ଋତୁରେ ନାଟ୍ୟ ମଣ୍ଡପରେ ଦେଖିବା ପାଇଁ ପାଇବେ। ଅଭିନେତା ବୁଟୁଙ୍କୁ 26-27 ଯାତ୍ରା ଋତୁରେ ନାଟ୍ୟ ମଣ୍ଡପରେ ଦେଖିବା ପାଇଁ ପାଇବେ। ପିସା ୟୁଟ୍ୟୁବର ଗୁଲିଆଙ୍କୁ ଯାହା ଶୁଣିବାକୁ ମିଳୁଛି, ନାଟ୍ୟ ମଣ୍ଡପରେ ଦେଖିବା ପାଇଁ ପାଇବେ। ଆଙ୍କର ମାମାଲିଙ୍କର ଆଙ୍କରିଂ ସେ ନାଟ୍ୟ ମଣ୍ଡପ ପେଣ୍ଡାଲ ଉପରେ ଦେଖିବା ପାଇଁ ପାଇବେ। ଅଭିନେତ୍ରୀ ସରୋଜିନୀକି 26-27 ଯାତ୍ରା ଋତୁରେ ଯାତ୍ରା ନାଟ୍ୟ ମଣ୍ଡପରେ ଦେଖିବା ପାଇଁ ପାଇବେ। ବରିଷ୍ଠ ଅଭିନେତା ଦୁର୍ଗା ଭୂୟାଁକୁ 26-27 ଯାତ୍ରା ଋତୁରେ ଯାତ୍ରା ନାଟ୍ୟ ମଣ୍ଡପରେ ଦେଖିବା ପାଇଁ ପାଇବେ। ଆପଣମାନଙ୍କୁ ଜଣେଇଦେଲି ଏପର୍ଯ୍ୟନ୍ତ ସୁଦ୍ଧା ନାଟ୍ୟ ମଣ୍ଡପ କେଉଁ ଅଭିନେତା, କେଉଁ ଅଭିନେତ୍ରୀମାନଙ୍କୁ ଚୁକ୍ତିବଦ୍ଧ କରିଛି। ଖୁବ୍ ଶୀଘ୍ର ରାନୀ ପଣ୍ଡା ଜଣେଇଦେବେ କହିଛନ୍ତି, ପଣା ସଂକ୍ରାନ୍ତି ଦିନ କେଉଁ ବଲିଉଡ଼ ଅଭିନେତା ନାଟ୍ୟ ମଣ୍ଡପରେ ଅଭିନୟ କରିବ ଡେଞ୍ଜର ନାଟକରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ କହିଛି, ରାଜେନ୍ଦ୍ରର ଫେସବୁକ୍ ଆଇଡ଼ି, ରକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓରେ। ଜୟ ଜଗନ୍ନାଥ। ଶ୍ରାବଣ।